ମାନେ ଆଜି ଆମେ ଦେଖିବା ପ୍ରୋଜର ଫାର୍ଷ୍ଟ ଚାପ୍ଟର ଏ ଲେଟର ଟୁ ଗଡ୍। ଏଟା ଆମ ଦଶମ କ୍ଲାସ ଇଂଲିଶ ବହିରେ ଅଛି। ଆମର ଜିଏଲ ଫ୍ଲୁଏନ୍ସ ହଉଛନ୍ତି ୟାର ଲେଖକ। ଦେଖିବା ଏ ବିଷୟ ବହୁତ ସୁନ୍ଦର ବିଷୟ ଏବଂ ତମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କଲେ ପରୀକ୍ଷାରେ ସବୁ କୋଶ୍ଚିନ୍ ଉତ୍ତର ଭଲ ଭାବରେ ତମେ ଦେଇପାରିବ। ବୁଝିହେଲା? ତାହେଲେ ଦେଖିବା ପିଲାମାନେ, ପ୍ରଥମେ ଦେଇଛି ଆମକୁ, ମୁଁ ପ୍ରଥମେ ଗୋଟେ ପାରାଗ୍ରାଫ ପଢି ଦଉଛି ତାପରେ ତମକୁ ବୁଝେଇବି। The house, the only one in the entire valley, sat on the crest of a low hill. From the side, one would see the river and the field of ripe corn dotted with the flowers that always promised a good harvest. The only thing the earth needed was a downpour or at least a shower. Throughout the morning, Lencho, who knew his fields intimately, had done nothing else but see the sky towards the northeast. ପିଲାମାନେ ଏଠି ପ୍ରଥମ ପାରାଗ୍ରାଫରେ ଆମକୁ ଦେଇଛି ଦି ହାଉସ୍ ଦି ଓନ୍ଲି ୱାନ୍ ଇନ୍ ଦି ଏଣ୍ଟାୟାର ଭ୍ୟାଲି। ସେଇ ପୁରା ଉପତ୍ୟକାରେ ସେଇ ଗୋଟିକ ବୋଲି ଘର ଥିଲା। କୋଉଠି ଥିଲା? ସ୍ୟାଟ୍ ଅନ୍ ଦି କ୍ରେଷ୍ଟ ଅଫ୍ ଏ ଲୋ ହିଲ୍। ଗୋଟେ ପର୍ବତର ପୁରା କ୍ରେଷ୍ଟ ମାନେ ପୁରା ଆଟ୍ ଦି ଟପ୍ ଅଫ୍ ଏ ହିଲ୍ ହେଲା, ମାନେ ଗୋଟେ ଛୋଟ ପାହାଡ଼ ଥିଲା। ସେଇ ପାହାଡ଼ର ପୁରା ସବୁଠୁ ଉପରେ ସେଇ ଘରଟା ଥିଲା। From this height, one would see the river and the field of ripe corn dotted with the flowers that always promised a good harvest. ସେଇ ଉଚ୍ଚତାରୁ, ତା ଘରର ଉଚ୍ଚତାରୁ ଜଣେ ସହଜରେ ଦେଖିପାରିବ ତା ପାଖରେ ଯେଉଁ ନଦୀ ବୋହି ଯାଇଛି ଏବଂ ଦି ଫିଲ୍ଡ ଅଫ୍ ରାଇପ୍ କର୍ନ ହେଲା, ତା ଶସ୍ୟ କ୍ଷେତ୍ର ଡଟେଡ୍ ୱିଥ୍ ଦି ଫ୍ଲାୱାର୍ସ ଦାଟ୍ ଅଲୱେଜ୍ ପ୍ରମିସ୍ଡ ଏ ଗୁଡ୍ ହାର୍ଭେଷ୍ଟ। ତା ଶସ୍ୟ କ୍ଷେତ୍ର କେମିତି ଥିଲା? ତା ଶସ୍ୟ କ୍ଷେତ୍ର ପୁରା ଯେମିତି ଫ୍ଲାୱାର ପରିପୂର୍ଣ୍ଣ ହେଇକି ଅଛି, ତା ଶସ୍ୟ ମଧ୍ୟ ଏମିତି କ୍ଷେତରେ ଭରିପୂର୍ଣ୍ଣ ହେଇକି ଥିଲା ଏବଂ ଭଲ ଅମଳ ହବ ବୋଲି ସିଏ ଆଶା କରିଥିଲା। ଦି ଓନ୍ଲି ଥିଙ୍ଗ ଦି ଆର୍ଥ ନିଡେଡ୍ ୱାଜ୍ ଏ ଡାଉନ୍ ଫର୍ ଆଟଲିଷ୍ଟ ଏ ସାୱାର। କେବଳ ତାକୁ ଗୋଟିଏ ଜିନିଷ ଦରକାର ଥିଲା, ସେଟା କ'ଣ? ସେଟା କେବଳ ଅଳ୍ପ ମାତ୍ରାରେ ବର୍ଷା ଦରକାର ଥିଲା। ଥ୍ରୁ ଆଉଟ୍ ଦି ମର୍ଣ୍ଣିଂ, ଲେଞ୍ଚୋ, ହୁ ନ୍ୟୁ ହିଜ୍ ଫିଲ୍ଡସ୍ ଇଣ୍ଟିମେଟଲି, ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ ବଟ୍ ସି ଦି ସ୍କାଏ ଟୁୱାର୍ଡସ୍ ଦି ନର୍ଥ ଇଷ୍ଟ। ହେଲା, ପୁରା ସକାଳ ଟାଙ୍କ ଲେଞ୍ଚୋ କିଛି ନ କରିକି କ'ଣ କରୁଥିଲା? ପୁରା ଉଣ୍ଡିକି ବସିଥିଲା ନର୍ଥ ଇଷ୍ଟ ସ୍କାଏକୁ। ହେଲା, କୋଉ ପଟ ସ୍କାଏ ଥିଲା? ନର୍ଥ ଇଷ୍ଟ ସ୍କାଏକୁ। ନାଓ वी आर रियली गोइंग टू गेट सम वाटर ओम्यान। ଦି ଓମ୍ୟାନ ହୁ ୱାଜ୍ ପ୍ରିପେୟାରିଂ ସୁପର ରିପ୍ଲାଏଡ୍ ୟେସ୍ ଗଡ୍ ୱିଲିଂ। ତାପରେ କହୁଛି ଓମ୍ୟାନ ମାନେ ତା ସ୍ତ୍ରୀ କି, ତା ସ୍ତ୍ରୀ କହୁଛି ବର୍ତ୍ତମାନ ଆମର କିଛି ମାନେ ଶସ୍ୟ କ୍ଷେତ୍ର ପାଇଁ ପାଣି ଦରକାର ଏବଂ ତା ସ୍ତ୍ରୀ ତାକୁ ରିପ୍ଲାଏ ଦଉଛି ୟେସ୍ ଗଡ୍ ୱିଲିଂ, ହଁ ଭଗବାନଙ୍କ ଇଚ୍ଛା। ଦି ଓଲ୍ଡର ବଏଜ୍ ୱାର୍ ୱାର୍କିଂ ଇନ୍ ଦି ଫିଲ୍ଡ while the smaller ones were playing near the house until the woman called to them all come for dinner। ଓଲ୍ଡର ବଏଜ୍ ଗୁରା କ'ଣ କରୁଥିଲେ? ସେ ଫିଲ୍ଡରେ କାର୍ଯ୍ୟ କରୁଥିଲେ ଏବଂ ତାର ଯୋଉ ଛୋଟ ଛୋଟ ବାଳକ ସେମାନେ କ'ଣ କରୁଥିଲେ? ଘର ପାଖରେ ଖେଳୁଥିଲେ। ଓଲ୍ଡର ବଏଜ୍ ଗୁରା କ୍ଷେତରେ କାମ କରୁଥିଲେ, ଛୋଟ ଛୋଟ ବାଳକ ଘର ପାଖରେ ଖେଳୁଥିଲେ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ମା ଦି ଓମ୍ୟାନ କଲ୍ ଟୁ ଦେମ୍ ଅଲ୍ କମ୍ ଫର୍ ଡିନର, ଯେତେ ପର୍ଯ୍ୟନ୍ତ ଡିନର ପାଇଁ ତାଙ୍କୁ ଡାକି ନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ଖେଳୁଥିଲେ। ଇଟ୍ ୱାଜ୍ ଡ୍ୟୁରିଂ ଦି ମିଲ୍ ଦାଟ୍ ଜଷ୍ଟ ଆଜ୍ ଲେଞ୍ଚୋ ହାଡ୍ ପ୍ରେଡିକ୍ଟେଡ୍ big drops of rain began to fall. In the northeast, huge mountains of clouds could be seen approaching. The air was fresh and sweet. The man went out for no other reason than to have the pleasure of feeling rain on his body, and when he returned, he exclaimed, "These are not raindrops falling from the sky, they are new coins." ହେଲା, ସେ କେତେବେଳେ ଖାଇ ବସିଥିଲା, ଇଟ୍ ଇଜ୍ ଡ୍ୟୁରିଂ ମିଲ୍ ଦାଟ୍ ଜଷ୍ଟ ଆଜ୍ ଲେଞ୍ଚୋ ପ୍ରେଡିକ୍ଟେଡ୍। ଲେଞ୍ଚୋ ଅନୁମାନ କଲା ଯେ ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗାନ୍ ଟୁ ଫଲ୍, ବଡ଼ ବଡ଼ ଠୋପା ଆକାଶରୁ ପଡ଼ିଲା। ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ କୁଡ୍ ବି ସିନ୍ ଆପ୍ରୋଚିଂ। ସେ ପର୍ବତରେ ଯେମିତି ପୁରା ବଡ଼ ବଡ଼ କ'ଣ ବାଦଲ ପୁରା ଘୋଟେଇକି ଅଛି, ତା ପାଖକୁ ଆସୁଛି। ଦି ଏୟାର ଯେ ଫ୍ରେଶ୍ ଆଣ୍ଡ ସୁଇଟ୍, ବର୍ଷା ପୂର୍ବରୁ କ'ଣ ହଉଥିଲା? ଏୟାରଟା ପୁରା ଫ୍ରେଶ୍ ଆଉ ସୁଇଟ୍ ଥିଲା। ଦି ମ୍ୟାନ୍ ୱେଣ୍ଟ ଆଉଟ୍ ଫର୍ ନୋ ଅଦର ରିଜିନ୍ ଦାନ୍ ଟୁ ହାଭ୍ ପ୍ଲେଜର ଦି ଫିଲିଂ ଅଫ୍ ରେନ୍ ଅନ୍ ହିଜ୍ ବଡି। ତା ବଡିରେ ସେ ବର୍ଷାର ଅନୁଭବକୁ, ବର୍ଷା ଠୋପା ପଡ଼ିବାରେ ଅନୁଭବ କରିବା ପାଇଁ ସେ ଘରୁ ଖାଉଥିଲା ଏବଂ ଖାଇବା ବାହାରକୁ ଆସିକି ସେ ତା ହାତ ଦେଖେଇଲା। And when he returned, he exclaimed, "These are not raindrops falling from the sky, they are new coins." ଏବଂ ସେ ଯାଇକି ପୁଣି ଥରେ ଘରକୁ ଯାଇକି କହିଲା, ଏଇଟା କ'ଣ? ଏଇଟା ରେନ୍ଡ୍ରପ୍ସ ନୁହଁ, ଖାଲି ଜଳ ବିନ୍ଦୁ ନୁହଁ, ଏଇଟା ହଉଛି ନୂଆ କଏନ୍। ବୁଝିହେଲା? ଦି ବିଗ୍ ଡ୍ରପ୍ସ ଆର୍ 10 cent pieces and the little ones are 5s। ଯୋଉଟା ବଡ଼ ବଡ଼ ଠୋପା ସେଟା ହେଲା 10 cent pieces 10 ଟଙ୍କା ଏବଂ ଯୋଉଟା ଛୋଟ ଛୋଟ ମୁଦ୍ରା ସେଟା ହେଲା ଲିଟିଲ୍ ones are 5s, ଛୋଟ ଛୋଟ 5 ଟଙ୍କା।
With a satisfied expression, he regarded the field of Raycon with its flowers draped in a cotton of rain. But suddenly a strong wind began to blow, and along with the rain, very large hailstones began to fall. These truly did resemble new silver coins. The boys, exposing themselves to the rain, ran out to collect the frozen balls. ହେଲା ପୁରା ସନ୍ତୁଷ୍ଟ ଏକ୍ସପ୍ରେସନରେ ସାଟିସ୍ଫାଏଡ୍ ହି ରିଗାର୍ଡେଡ୍ ଦି ଫିଲ୍ଡ ଅଫ୍ ରାଇପ୍ କର୍ନ ୱିଥ୍ ଇଟ୍ସ ଫ୍ଲାୱାର୍ସ ଡ୍ରାଫ୍ଡ ଇନ୍ ଏ କଟନ୍ ଅଫ୍ ରେନ୍। ଡ୍ରାଫ୍ଟ ମାନେ କଭର ବିଲିପ୍, କଭର ମାନେ ଘୋଡ଼େଇକି ରହିବା, ଯେମିତି ତାର ଶସ୍ୟ କ୍ଷେତ୍ର ପୁରା ବର୍ଷା ତାକୁ ଘୋଡ଼େଇକି ରଖିଥିଲା ଏବଂ ହେଇଠି ବର୍ଷା ହେଉଥିଲା। ବଟ୍ ସଡନଲି ହଠାତ୍ କ'ଣ ହେଇଛି, ଷ୍ଟ୍ରଙ୍ଗ ୱିଣ୍ଡ ବିଗାନ୍ ଟୁ ବ୍ଲୋ ଆଣ୍ଡ ଆଲଙ୍ଗ ୱିଥ୍ ରେନ୍ ଭେରି ଲାର୍ଜ ହେଲଷ୍ଟୋନ୍ସ ବିଗାନ୍ ଟୁ ଫଲ୍। ସଡନଲି କ'ଣ ହେଲା, ବହୁତ ଜୋରରେ ପବନ ହେଲା ଏବଂ ବଡ଼ ବଡ଼ କୁଆପଥର ବର୍ଷା ହେଲା। ଦିଜ୍ truly did resemble new silver coins. The boys exposing themselves to the rain ran out to collect the frozen balls. ହେଲା ଏରା ନୂଆ ସିଲଭର କଏନ୍ ଭଳିଆ ଦେଖାଯାଉଥିଲା ଏବଂ ତା ବାଳକମାନେ କ'ଣ କଲେ, ତା ପାଖକୁ ଯାଇକି ସେଇ ଫ୍ରୋଜେନ୍ ପଲ୍ ମାନେ ସେ ଯେଉଁ ବଡ଼ ବଡ଼ କୁଆପଥର ବର୍ଷା ହେଲା, ଆମେ ଯେମିତି ବର୍ଷା ପକେଇଲେ ତାକୁ ଆଣିକି ଖାଉଛେ ସେମିତି ତାକୁ ଗୋଟେଇବା ପାଇଁ ଗଲେ। ଇଟ୍ସ ରିଅଲି ଗେଟିଂ ବ୍ୟାଡ୍ ନାଉ ଏକ୍ସକ୍ଲେମ୍ଡ ଦି ମ୍ୟାନ୍, ଆଇ ହୋପ୍ ଇଟ୍ ପାସେସ୍ କ୍ୱିକଲି। ହେଲା ଏଇଟା ବହୁତ ଖରାପ ହେଲା। ଏକ୍ସକ୍ଲେମ୍ଡ ଦି ମ୍ୟାନ୍ ମାନେ ଲେଞ୍ଚ କହୁଛି, ଆଇ ହୋପ୍ ଇଟ୍ ପାସେସ୍ କ୍ୱିକଲି, ମୁଁ ଆଶା କରୁଛି ଏଇ ଯେଉଁ କୁଆପଥର ବର୍ଷା ଏବଂ ବହୁତ ଜୋରେ ପବନ ହବା ଧୀରେ ଧୀରେ ଆସ୍ତେ ବହୁତ ଜଲ୍ଦି ପଳେଇବ। It did not pass quickly. For an hour the hail rained on the house, the garden, the hillside, the cornfield, the whole valley. The field was white as if covered with salt. ହେଲା ସହଜରେ ସେଇ ବର୍ଷା ଗଲାନି। ଫର୍ ଆନ୍ ଆୱାର, ଗୋଟେ ଘଣ୍ଟା ଧରି ବର୍ଷା ହେଲା ତା ଗାର୍ଡେନରେ, ତା ହିଲ୍ ସାଇଡ୍ରେ, କର୍ଣ୍ଣଫିଲ୍ଡରେ, ଶସ୍ୟ କ୍ଷେତ୍ରରେ, ପୁରା ହୋଲ୍ ଭ୍ୟାଲି, ପୁରା ଉପତ୍ୟକାରେ ସେଇଠି ବର୍ଷା ହେଲା ଏବଂ ତା ଶସ୍ୟ କ୍ଷେତ୍ର ଦି ଫିଲ୍ଡ ଆଜ୍ ହ୍ୱାଇଟ୍ ଆଜ୍ ଇଫ୍ କଭର୍ଡ ଦି ସଲ୍ଟ, ପୁରା ଧଳା ହୋଇଯାଇଥିଲା, ଯେମିତିକି ସଲ୍ଟ ଲୁଣ ଯେମିତି ଧଳା ପୁରା ହେଇଯାଇଛି ତା ଶସ୍ୟ କ୍ଷେତ୍ରରେ ସେମିତି ଦେଖାଯାଉଥିଲା। ନଟ୍ ଏ ଲିଫ୍ ରିମେନ୍ଡ ଅନ୍ ଦି ଟ୍ରିଜ୍, ଦି କର୍ନ ୱାଜ୍ ଟୋଟାଲି ଡେଷ୍ଟ୍ରଏଡ୍। ହେଲା ଗୋଟିଏ ମାତ୍ର ପତ୍ର ଗଛରେ ନଥିଲା, ପୁରା ଶସ୍ୟ ତାର ନଷ୍ଟ ହୋଇଯାଇଥିଲା। ଦି ଫ୍ଲାୱାର୍ସ ୱେର୍ ଗନ୍ ଫ୍ରମ୍ ଦି ପ୍ଲାଣ୍ଟସ୍, ଲେଞ୍ଚୋ ସୋଲ୍ ୱାଜ୍ ଫିଲ୍ଡ ୱିଥ୍ ସ୍ୟାଡନେସ୍। When the storm had passed, he stood in the middle of the field and said to his sons, a plague of locusts would have left more than this. The hail has left nothing. This year will have no corn. ହେଲା ପୁରା ଶସ୍ୟ କ୍ଷେତ୍ର ନଷ୍ଟ ହୋଇଥିଲା। ଦି ଫ୍ଲାୱାର୍ସ ଆର୍ ଗନ୍ ଫ୍ରମ୍ ଦି ପ୍ଲାଣ୍ଟସ୍, ହେଲା ଗଛରେ ମଧ୍ୟ ପତ୍ର ନଥିଲା। ଲେଞ୍ଚୋ ସୋଲ୍ ଆଜି ଫିଲ୍ଡ ୱିଥ୍ ସ୍ୟାଡନେସ୍, ଲେଞ୍ଚୋର ଆତ୍ମା ପୁରା ମନ ଦୁଃଖରେ ଭରପୂର୍ଣ୍ଣ ହୋଇଯାଇଥିଲା। When the storm had passed, he stood in the middle of the field and said to his sons, ଯେତେବେଳେ ଷ୍ଟର୍ମ ଚାଲିଗଲା ସେ ପୁରା ଫିଲ୍ଡର ମଝିରେ ଠିଆ ହେଲା ଏବଂ ତା ସନ୍କୁ ପୁଅମାନଙ୍କୁ କହୁଛି, ଏ ପ୍ଲେଗ୍ ଅଫ୍ ଲୋକୋଷ୍ଟ ଉଡ୍ ହାଭ୍ ଲେଫ୍ଟ ମୋର୍ ଦାନ୍ ଦିସ୍, ଯଦି ପଙ୍ଗପାଳ ଆସିକି ସେଇ ମୋ ଶସ୍ୟ କ୍ଷେତ୍ରରେ ଆକ୍ରମଣ କରିଥାନ୍ତେ ୟାଠୁ ଅଧିକ କିଛି ରଖିଥାନ୍ତେ, କିନ୍ତୁ ଦି ହେଲ୍ ହାଜ୍ ଲେଫ୍ଟ ନଥିଙ୍ଗ, ଏଇ ବର୍ଷା, ଏଇ କୁଆପଥର ବର୍ଷା ଆମ ଶସ୍ୟ କ୍ଷେତ୍ରରେ କିଛି ବି ନାହିଁ। ଦିସ୍ ଇୟର ୱି ୱିଲ୍ ହାଭ୍ ନୋ କର୍ନ, ଏଇ ବର୍ଷ ଆମେ କୌଣସି ଶସ୍ୟ ପାଇବା ନାହିଁ। That night was a sorrowful one, ବହୁତ ଦୁଃଖଦପୂର୍ଣ୍ଣ ରାତି ଥିଲା ସେଇ ରାତି। All our work for nothing, ସବୁ ପରିଶ୍ରମ ଆମର ବ୍ୟର୍ଥରେ ପଳେଇଲା। There's no one who can help us, କେହି ବି ନଥିଲେ ତାକୁ ଯିଏ ସାହାଯ୍ୟ କରିପାରିବ। We will all go hungry this year, ଏଇ ବର୍ଷ ଆମେ ସମସ୍ତେ ଉପାସେ ରହିବା। But in the hearts of all who lived in the solitary house in the middle of the valley, there is a single hope, help from God। ହେଲା ତା ହାର୍ଟରେ, ମାନେ ଯିଏ କେବଳ ଏକୁଟିଆ, ସଲିଟାରୀ ମାନେ ଏକୁଟିଆ ଘରେ ରହୁଥିଲା, ସେ ପୁରା ଭ୍ୟାଲିରେ ସେ ଏକୁଟିଆ ରହୁଥିଲା, ତାର ମାତ୍ର ଗୋଟିଏ ମାତ୍ର ଆଶା ଥିଲା, ଦି ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କ ଠାରୁ ସାହାଯ୍ୟ। ଡୁ ନଟ୍ ବି ସୋ ଅପସେଟ୍ ଇଭିନ୍ ଦୋ ଦିସ୍ ସିମ୍ସ ଲାଇକ୍ ଏ ଟୋଟାଲ ଲସ୍, ରିମେମ୍ବର ନୋ ୱାନ୍ ଡାଇଜ୍ ଅଫ୍ ହଙ୍ଗର। ହେଲା ମନ ଦୁଃଖ କର ନାହିଁ, ହେଲା ପୁରା ଯଦି ସବୁ କିଛି ଆମର କ୍ଷତି ହେଇଯାଇଛି, ରିମେମ୍ବର ମନେ ରଖ, ନୋ ୱାନ୍ ଡାଇଜ୍ ଅଫ୍ ହଙ୍ଗର, କେହି ବି ଭୋକିଲାରେ ମରିବେ ନାହିଁ। ଦ୍ୟାଟ୍ସ ହ୍ୱାଟ୍ ଦେ ସେ, ନୋ ୱାନ୍ ଡାଇଜ୍ ଅଫ୍ ହଙ୍ଗର, ସେଥିପାଇଁ ସେ କହିଲେ ନୋ ୱାନ୍ ଡାଇଜ୍ ଅଫ୍ ହଙ୍ଗର। ଅଲ୍ ଥ୍ରୋ ଦି ନାଇଟ୍ ଲେଞ୍ଚୋ ଥଟ୍ ଓନ୍ଲି ଅଫ୍ ୱାନ୍ ହୋପ୍, ଦି ହେଲ୍ପ ଫ୍ରମ୍ ଗଡ୍,
पूरा राति टांग लेंचो खाली गोटे कथा भाबुची कौन भगवान ठारू साहाଯ୍य दी हेल्प फ्रॉम गॉड whose eyes as he had been instructed see everything even what is deep in one's conscience. Lencho was an ox of a man working like an animal in the fields, but still he knew how to write. The following Sunday at a daybreak he began to write a letter which he himself would carry to the town to place in the mail. It was nothing less than a letter to God. ହେଲା whose eyes has he had been instructed to see everything even what is deep one ତା କନସିୟସ୍ ମାନେ ବିବେକ କହୁଥିଲା ଯେ ଭଗବାନ ମୋତେ ସାହାଯ୍ୟ କରିବେ ଲେଞ୍ଚୋ was an ox of a man working like an animal in the fields ଲେଞ୍ଚୋ ବଳଦ ଭଳିଆ ଖଟୁଥାଇ ପରେ ତା କ୍ଷେତ୍ରରେ କିନ୍ତୁ ସେ ଜାଣିଥିଲା but still he knew how to write ସେ ଜାଣିଥିଲା କେମିତି ଲେଖା ଯାଏ the following Sunday at a daybreak he began to write a letter which he himself would carry to town and place in the mail पूरा आगामी फलोइंग संडे रे डे बेक्टरे से गला ही बिगान टू राइट ए लेटर व्हिच हिम्स गोटे चिट्ठी लिखिला एवं ताकू नेकी गला टाउन को एवं मेल बॉक्स रे डाक घर जाकी मेल बॉक्स से चिट्ठीटी पके देला इट वाज नथिंग लेस दैन ए लेटर टू गॉड एटा भगवान को पाहु चिट्ठी कहले अतुक्ति हबो नाही God, he wrote, if you do not help me, my family and I will go hungry this year. ସେ ଲେଖିଥିଲା ହେଠି ଗଡ୍ ସେ ଲେଖିଥିଲା ଯଦି ତମେ ମୋତେ ସାହାଯ୍ୟ କରିବନି ତାହେଲେ ମୋର ପରିବାର ଏବଂ ମୁଁ ଏଇ ବର୍ଷ ପୁରା ଭୋକିଲା ରହିବୁ I need 100 pesos in order to sow my field again and to live until the crop comes because the hailstorm ହେଲା ସେ କହୁଛି ମୋର 100 pesos ଦରକାର କୋଥିପାଇଁ ମୋ ଫିଲ୍ଡ ମୋ ଶସ୍ୟ କ୍ଷେତ୍ରକୁ ପୁଣି ବୁଣିବା ପାଇଁ ଏବଂ ମୁଁ ପୁଣି ଥରେ ମାନେ ସେ ଋତୁ ଆସିଲେ ବୁଣିବ ପୁଣି ଥରେ ସେ ଋତୁ ନ ଆସିବା ପର୍ଯ୍ୟନ୍ତ ଆମେ ଖାଦ୍ୟ ଖାଇବା ପାଇଁ ଆମକୁ ମୋତେ 100 pesos ଦରକାର he wrote to God on the envelope put the letter inside and still troubled went to town at the post office he placed a stamp on the letter and dropped it into the mailbox ଏବଂ ସେ ଲେଖିଲା ଏବଂ envelope ରେ ତାକୁ ପୁରେଇକି କଣ କଲା पोस्ट ऑफिस जाइए सेठी मेल बॉक्स रे पकाई देला one of the employees who was a postman and also helped at the post office went to his boss laughing heartily and showed him the letter to God never in his career as a postman had he known that address see गोटे एम्प्लॉयज पोस्टमैन से कौन कला से चिट्ठी नेला एवं हसिला बहुत जोरे पूरा हृदय खोलिकी हसिला एवं चिट्ठीटा पढ़िला एवं ता बॉस को देखौची नेभर इन हिज क्यारियर पोस्टमैन ता जीवन में भगवान पाहु चिट्ठी लिखिथिबा लोकटिए देखि नथिला दि पोस्ट मास्टर पिले पोस्टमैन को करथिला चिट्ठी पढ़िथिला पोस्ट मास्टर आउ जणे देख भल भाव मन रख पोस्टमैन कौन करुच्ची पोस्ट मास्टर कौन करुच्ची दि पोस्ट मास्टर ए फ्याट आमिएबल फेलो ऑल्सो ब्रोक आउट लाफिंग बट ऑलमोस्ट इमीडिएटली ही टर्न्ड सीरियस एंड टैपिंग द लेटर ऑन हिज डेस्क कमेंटेड व्हाट फेथ I wish I had the faith of the man who wrote this letter starting of a correspondence with God. ହେଲା पोस्ट मास्टर गोटे मोटा आमिएबल माने पूरा दयालु भाव लोक थिला एवं सी मध्य हसिला बहुत जोरे हसिला एवं किछि समय पर सीरियस हे गला एवं टर्न्ड ऑलमोस्ट सीरियस माने पूरा सीरियस हेगी एवं से कौन कला से कहला कि भगवान प्रति की विश्वास तार है एवं से सीरियस है कि से कहला मु प्रति जो करेस्पॉन्डेंस माने भगवान प्रति जो विश्वास अच्छी मुझे विश्वास को तोटिया को देवी ना से विश्वास को सारा जीवन रखी तापर कौन है स्टोरी कुआडे जाउची So, in order not to shake the writer's faith in God, the postmaster came up with an idea, answered the letter. से गला पोस्टमास्टर कौन गला पोस्टमैन नुह पोस्टमास्टर भले मन पोस्टमैन चिठीटे को प्रथम पढ़ी से चिठीर उत्तर देवाकू चाहिला बट व्हेन ही ओपेन्ड इट वाज एविडेंट दैट टू आंसर इट ही नीडेड समथिंग मोर देन गुडविल इंक एंड पेपर से लेटर को कौन करथिला चिठी लेखिया को पुणी थे चाहिला से माने चिठी टू माने लेखिया इंक आ पेपर दरकार ताठू किछि अधिक से मागिथिला कम मागिथिला बट ही स्टक टू हिज रिजोल्यूशन ता संकल्प रे से रहिला मुई चिठीर उत्तर देबी माने देबी ही आस्क्ड फॉर मनी फ्रॉम हिज एम्प्लॉयज ही हिमसेल्फ गेव पार्ट ऑफ हिज सैलरी एंड सेवरल फ्रेंड्स ऑफ हिज वर ओब्लाइज्ड टू गिव समथिंग फॉर एन एक्ट ऑफ चैरिटी से कला जो देला 100 pesos से चाहिला जे मु ताकू से पैसा देबी बोली एवं ता पा किछि सैलरी तार किछि अंश देला ताकू एवं तार सांग माने ताकू एक्ट ऑफ चैरिटी भलिया
ମାନେ ଦାନ ଦେଲା ଭଳିଆ କିଛି ଦେଲେ। It was impossible for him to gather together the 100 pesos. ତା ପାଇଁ ବହୁତ ଅସମ୍ଭବ ହେଇପଡ଼ିଲା ସେ ଏକତ୍ର କରିବା 100 pesos. So he was able to send the farmer only a little more than half. ସେ କେତେ ତାକୁ ଇଏ କଲା only little more than half. little ମାନେ little more than half. half ମାନେ ଅଧା, ଅଧା ମାନେ 150, little more than half ମାନେ 70 pesos. ଏଟା ଆଗକୁ ଦେଇଛି। He put the money in an envelope addressed to Lencho and with it a letter containing only single word as a signature God. ଏବଂ ସେ 170 ଲିଟିଲ ମୋର ଦାନ୍ ହାଫ୍ ଦେଲା ଏବଂ ସେ ଲେଟରରେ ଗୋଟେ ଲେଖା ହେଇଥିଲା ମାତ୍ର ଗୋଟିଏ ୱାର୍ଡ ଦ୍ୟାଟ୍ ଇଜ୍ ଓନ୍ଲି ଏ ସିଙ୍ଗଲ ୱାର୍ଡ ଦ୍ୟାଟ୍ ଇଜ୍ ଗଡ୍। The following Sunday, Lencho came a bit earlier than usual to ask if there was a letter for him. It was the postman himself who handed the letter to him, while the postmaster, experiencing the contentment of a man who has performed a good deed, looked on from his office. ଆଗାମୀ ସଣ୍ଡେରେ କ'ଣ ହେଲା, ରବିବାରେ କ'ଣ ହେଲା, ଲେଞ୍ଚୋ ବହୁତ ଜଲ୍ଦି ଆସିଲେ ଏବଂ ତାକୁ ପଚାରିଲା ଯେ ମୋର କୌଣସି ଚିଠି ଆସିଛି କି ନାହିଁ। ପୋଷ୍ଟମାଷ୍ଟର ସବୁ ରିପ୍ଲାଏ ଦେଇଛନ୍ତି। ପୋଷ୍ଟମ୍ୟାନ ଏଇ ଚିଠିଟା ନେଇକି ଲେଞ୍ଚୋ ହାତରେ ଦେଲା ଏବଂ ପୋଷ୍ଟମାଷ୍ଟର କ'ଣ କରୁଥିଲେ, ବାହାରେ ରହିକି ତା ମାନେ ଇଏ ରହିକି ତାକୁ ସେ କ'ଣ କେମିତି ତା ଏକ୍ସପ୍ରେସନ ରହୁଛି ତାକୁ ଅନୁଧ୍ୟାନ କରୁଥିଲେ। ଲେଞ୍ଚୋ showed not the slightest surprise on seeing the money. ଲେଞ୍ଚୋ ମନି ଦେଖିଲା ପରେ କିଛି ଟୋପେ ବି ହେଲେ କ'ଣ ଆଶ୍ଚର୍ଯ୍ୟ ହେଇନଥିଲା। Such was his confidence, but he became angry when he counted the money. ତାର ପୁରା ଭରସା ଥିଲା, ପୁରା ବିଶ୍ୱାସ ଥିଲା ଯେ ଭଗବାନ ମୋତେ ମନି ଦେବେ, ବଟ୍ ଯେତେବେଳେ ସେ ପଇସା ଗଣିଲା ସେ ବହୁତ ରାଗିଗଲା। God could not have made a mistake, nor could he have denied Lencho what he had requested. ସେ କହିଲା ଯେ ଭଗବାନ କେବେ ବି ଭୁଲ କରିନଥିବେ, ମିଷ୍ଟେକ୍ କରିନଥିବେ, nor could he have denied Lencho what he had requested. ସେ ଯାହା ଅନୁରୋଧ କରିଥିଲା କେତେବେଳେ ସେ ଭଗବାନ ତାକୁ ଦେବେନି ବୋଲି ମନା କରିବେ ନାହିଁ। Immediately Lencho went up to the window to ask for paper and ink. On the public writing table he started to write with much wrinkling of his brow, caused by the effort he had to make to express his ideas. ହେଲା ପୁଣି ସାଙ୍ଗେ ସାଙ୍ଗେ ହଠାତ୍ କ'ଣ ଗଲା, ସେ ଯାଇକି ୱିଣ୍ଡୋ ଝରକା ପାଖରେ ତ ପେପର ଆଉ ଇଙ୍କ ମାଗିଲା ଏବଂ ପବ୍ଲିକ ରାଇଟିଂ ଟେବୁଲ ମାନେ ଯୋଉଠି ସମସ୍ତେ ଲେଖନ୍ତି ସେଇଠି ପୁଣି ଥରେ ତାର ସେକେଣ୍ଡ ଲେଟର ଲେଖିଲା। When he finished, he went to the window to buy a stamp which he licked and then affixed to the envelope with a blow of his fist. ହେଲା ସେତେବେଳେ ଲେଖି ସାରିଲା ଏବଂ ସେ କ'ଣ ଗଲା ଷ୍ଟାମ୍ପ କିଣିବାକୁ ଗଲା ଏବଂ ଷ୍ଟାମ୍ପଟା ଏଇଠି ଥରେ ମାନେ ଷ୍ଟାମ୍ପ ମାରିଲା ଏବଂ ପୁଣି ଥରେ ଏନଭେଲପର ବନ୍ଦ କରି ତାକୁ କ'ଣ କଲା। Moment the letter fell into the mailbox, the postmaster went to open it. It is said ହେଲା ମେଲ୍ ବକ୍ସରେ ପକେଇଦେଲା ଏବଂ ପୋଷ୍ଟମାଷ୍ଟର ତାକୁ ଉଠେଇଲେ। ଫାଷ୍ଟ ଲେଟର ଉଠେଇଥିଲା ପୋଷ୍ଟମ୍ୟାନ, ସେକେଣ୍ଡ ଲେଟର ପୋଷ୍ଟମାଷ୍ଟର। ଗଡ୍ ଅଫ୍ ଦି ମନି ଦାଟ୍ ଆଇ ଆସ୍କଡ୍ ଫର ଓନ୍ଲି 70 pesos reached me. ସେ କହିଲା କ'ଣ ଲେଖିଥିଲା ଚିଠିରେ, ଭଗବାନ ମୁଁ ଯେଉଁ ମନି 100 pesos ମାଗିଥିଲି ମୋ ପାଖକୁ ମାତ୍ର 70 pesos ଯାଇଛି। ସେଣ୍ଡ ମି ଦି ରେଷ୍ଟ ସିନ୍ସ ଆଇ ନିଡ୍ ଇଟ୍ ଭେରି ମଚ୍. ବାକି ତକ ମୋତେ ପଠାଅ, ମୋର ବହୁତ ଅର୍ଜେଣ୍ଟ ଦରକାର। ବଟ୍ ଡୁ ନଟ୍ ସେଣ୍ଡ ଇଟ୍ ଟୁ ମି ଥ୍ରୋ ଦି ମେଲ୍. କିନ୍ତୁ ମୋତେ ମେଲ୍ ସାହାଯ୍ୟରେ ପଠାଅ ନାହିଁ। ବିକଜ୍ ଦି ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଆର୍ ଏ ବଞ୍ଚ ଅଫ୍ କ୍ରୁକ୍ସ ଲେଞ୍ଚୋ. କାହିଁକି ନା ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ବଞ୍ଚ ଅଫ୍ କ୍ରୁକ୍ସ ମାନେ ସେମାନେ ମୋର ପଇସା ନେଇଯାଇଛନ୍ତି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ପିଲାମାନେ ଏଇଠି ଆମର ଅବାଳଦି ଅର୍ଥ ଦେଇଛି ଜିଏଲ୍ ଫ୍ଲୁଏନ୍ସ ଗୋରଗୋରିଓ ଲୋପେଜ ୱାଜ୍ ଏ ମେକ୍ସିକାନ ନୋଭେଲିଷ୍ଟ, ପୋଏଟ୍ ଆଣ୍ଡ ଜର୍ଣ୍ଣାଲିଷ୍ଟ। ହେଲା ସେ ମାନେ ସେ ଆଟ୍ ଦି ଏଜ୍ ଅଫ୍ 15 15 ବର୍ଷ ବୟସରୁ ସେ ଲେଖିବା ଆରମ୍ଭ କରିଥିଲେ। ସେତେବେଳେ ମେକ୍ସିକାନ ରିଭଲ୍ୟୁସନ୍ ଚାଲିଥିଲା। He was awarded the National Prize of Arts and Science in 1935. ଏଇଟା ଇମ୍ପୋର୍ଟାଣ୍ଟ, ସିଏ ନ୍ୟାସନାଲ ପ୍ରାଇଜ୍ ଅଫ୍ ଆର୍ଟ ସାଇନ୍ସ ପାଇଥିଲେ 1935 ମସିହାରେ ଆୱାର୍ଡ଼ ପାଇଥିଲେ।